ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଆଜି ଥିଲା ଗୁଡ଼୍ ଫ୍ରାଇଡ଼େ। ହଲିଡ଼େରେ କ'ଣ କରିବ ବୋଲି ମଣିଷ ଭାବିଥିଲା ଆଉ ଆମ ସହ କ'ଣ ସବୁ ହେଇଗଲା। ଛାଡ଼ନ୍ତୁ, ମଣିଷ ହାତରେ କ'ଣ ଥାଏ? କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏତେ କଥା କହିବାର କାରଣଟି ହେଲା, ଆଜି ହଠାତ୍ ବଡ଼ି ଭୋରୁ ଲାଡ଼ୁକୁ ନେଇ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିଲା। କଥା କ'ଣ କି, 2 ଦିନ ତଳେ ସେ ଖଟରୁ ଗଳି ପଡ଼ିଥିଲା ଆଉ ତା ମୁଣ୍ଡରେ ମାଡ଼ ହୋଇଯାଇଥିଲା। କେଉଁ ଜାଗାରେ ମାଡ଼ ହେଇଛି ଜାଣି ନପାରି ବରଫ ଘଷି ନଥିଲି। ହେଲେ ଗତକାଲି ସନ୍ଧ୍ୟାରେ ଜଣାପଡ଼ିଲା କି ତା'ର ଡାହାଣ ପଟେ ମୁଣ୍ଡଟି ମାଡ଼ ହୋଇ ଫୁଲି ଯାଇଛି। ସେଥିଲାଗି ସକାଳୁ ସକାଳୁ ତାକୁ ନେଇ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ସେଠି ନମ୍ବରିଂ କରି ଲାଇନରେ ଠିଆ ହୋଇ ବିରକ୍ତି ହୋଇ ଶେଷରେ ପଇଡ଼ ପାଣି ପିଇବାକୁ ପଳେଇ ଆସିଥିଲୁ। ପଇଡ଼ ତ ପିଇଲେ, ଦେଖୁନାହାନ୍ତି, ନାଳିକୁ ବି ଛାଡ଼ିଲେନି, ତାକୁ ବି ଚରିଗଲେ। ପଇଡ଼ ଖାଇ ପେଟ ଥଣ୍ଡା କଲା ପରେ ଆସିଲୁ ପେଟ ଶାନ୍ତି କରିବା ପାଇଁ। ପାଖରେ ଥିବା ଦୋକାନରେ ଇଡ଼ଲି, ପୁରୀ, ତରକାରୀ ଖାଇ ପେଟ ଦେହକୁ ଶାନ୍ତି କରିଦେଲୁ। ତାପରେ ପୁଣି ଚାଲିଲୁ ମେଡ଼ିକାଲକୁ ଲାଇନ୍ ଲଗାଇବା ପାଇଁ। ସତରେ ମା ହେବା ଏତେ ବି ସହଜ ନୁହେଁ। ମୁଁ ଯେତିକି ଜାଣିଛି, ପିଲା ପେଟରେ ରହିବା ଠାରୁ ଜନ୍ମ କରିବା ପର୍ଯ୍ୟନ୍ତ ଯେତିକି କଷ୍ଟ ନୁହେଁ, ତାକୁ ଛୋଟରୁ ବଡ଼ କରିବା ବହୁତ କଷ୍ଟ। ଦୀର୍ଘ ସମୟ ଅପେକ୍ଷା ପରେ ଆମର ପାଳି ପଡ଼ିଲା ଆଉ ଆମେ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ନେଇ ପୁଣି ଘରକୁ ଫେରି ଆସିଲୁ। ମୋର ତ ଗୁଡ଼୍ ଫ୍ରାଇଡ଼େ ବ୍ୟାଡ଼୍ ଫ୍ରାଇଡ଼େ ହେଇଗଲା। ଆଉ କେଉଁମାନଙ୍କର ଗୁଡ଼୍ ଫ୍ରାଇଡ଼େ ଗୁଡ଼୍ ଫ୍ରାଇଡ଼େ ହେଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଶ୍ରୀକୃଷ୍ଣ।